ହ୍ୟାଲୋ ଫ୍ରେଣ୍ଡସ୍, ଆପଣଙ୍କୁ ମୋ ଚ୍ୟାନେଲରେ ମୁଁ ସ୍ୱାଗତ ଜଣାଉଛି। ଆପଣଙ୍କୁ ଏଇ ଭିଡ଼ିଓରେ ମୁଁ କହିବି, ଯଦି ଆପଣ UTI website ମାଧ୍ୟମରେ ପାନ୍ କାର୍ଡ଼ ପାଇଁ ଆପ୍ଲାଏ କରିଛନ୍ତି, ତେବେ ଆପଣ ଏଇ ପାନ୍ କାର୍ଡ଼ଟିର ଷ୍ଟାଟସ୍ଟିକୁ କିପରି ଯାଞ୍ଚ କରିପାରିବେ, ଏହା ବିଷୟରେ ଆପଣଙ୍କୁ ପୁରା କମ୍ପ୍ଲିଟ୍ ଷ୍ଟେପ୍ ବାଇ ଷ୍ଟେପ୍ ପ୍ରୋସେସ୍ଟି କହିବି। ଯଦି ଆପଣ ଏଇ ପ୍ରୋସେସ୍ଟି ଜାଣିବାକୁ ଚାହୁଁଛନ୍ତି, ଆପଣ ଯଦି ପାନ୍ କାର୍ଡ଼ ଆପ୍ଲାଏ କରିଛନ୍ତି, ଆପଣ ଆପଣଙ୍କର ଷ୍ଟାଟସ୍ଟି କିପରି ଚେକ୍ କରିବେ, ଏହା ଜାଣିବାକୁ ଚାହୁଁଛନ୍ତି, ଯାଞ୍ଚ କରିବାକୁ ଚାହୁଁଛନ୍ତି, ତେବେ ଆପଣଙ୍କୁ ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖିବାକୁ ପଡ଼ିବ, ଯାହାଦ୍ୱାରା ଆପଣ ଜାଣିପାରିବେ। ମୁଁ ଏବେ ଆଉ ଡେରି ନକରି ଆପଣଙ୍କୁ ଏବେ କହିଦେଉଛି ପ୍ରୋସେସ୍ଟି କ'ଣ। ଆପଣ ମଧ୍ୟ ଡେରି ନକରି ଭିଡ଼ିଓକୁ ଗୋଟେ ଲାଇକ୍ କରନ୍ତୁ ଓ ଚ୍ୟାନେଲକୁ ମଧ୍ୟ ସବସ୍କ୍ରାଇବ୍ କରି ରଖନ୍ତୁ। ଏବେ ଦେଖନ୍ତୁ, ପ୍ରଥମେ ଆପଣ ଏଇ ୱେବସାଇଟ୍କୁ ପଳେଇ ଆସିବେ। ଏଇ ୱେବସାଇଟ୍ର ଲିଙ୍କ୍ ଆପଣଙ୍କୁ ଡିସ୍କ୍ରିପସନ୍ ବକ୍ସରେ ମିଳିଯିବ। ଏଇ ୱେବସାଇଟ୍କୁ ଆସିଲା ପରେ ମୋବାଇଲ ମୋଡ଼୍ରେ ଏଇଭଳି ଆପଣଙ୍କୁ ଦେଖିବାକୁ ମିଳିବ। ଆପଣ ଚାହିଁଲେ ଡେସ୍କଟପ୍ ମୋଡ଼୍ ମଧ୍ୟ କରିନେଇପାରିବେ। ଯଦି ମୋବାଇଲ ମୋଡ଼୍ରେ ଦେଖିବାକୁ ଚାହୁଁଛନ୍ତି, ସାଇଟ୍ରେ ଦେଖିବେ ଆପଣଙ୍କୁ ତିନୋଟି ଗାର ଦେଖିବାକୁ ମିଳୁଛି। ଏଠି କ୍ଲିକ୍ କରିଦେବେ। ଏଠି କ୍ଲିକ୍ କଲା ପରେ ସବୁ ଅପସନ୍ ଗୁଡ଼ିକ ଆସିଯିବ, ମେନୁ ଗୁଡ଼ିକ। ଏଠି ଆପଣମାନଙ୍କୁ ବିଭିନ୍ନ ପ୍ରକାର ଅପସନ୍ ସବୁ ଦେଖିବାକୁ ମିଳିବ। ଏଠି ଆପଣ ପାନ୍ ସର୍ଭିସ୍ ଅପସନ୍ ଉପରେ କ୍ଲିକ୍ କରିବେ। ପାନ୍ ସର୍ଭିସ୍ ଅପସନ୍ ଉପରେ କ୍ଲିକ୍ କଲା ପରେ ଆପଣଙ୍କୁ ପାନ୍ କାର୍ଡ଼ର ସର୍ଭିସ୍ ଗୁଡ଼ିକ ଦେଖିବାକୁ ମିଳିଯିବ। ମୁଁ ଏବେ ଡେସ୍କଟପ୍ ମୋଡ଼୍ କରିଦେଉଛି, ଯାହାଦ୍ୱାରା ଆମକୁ ସବୁ ଛୋଟ ଛୋଟ କ୍ଲିଅର୍ ସବୁ ଦେଖାଯିବ। ଦେଖନ୍ତୁ, ଯେଉଁ ମେନୁ ଗୁଡ଼ିକ ସବୁ ଥିଲା, ଏଠି ଲାଇନ୍ ବାଇ ଲାଇନ୍ ଆସିଗଲା। ଏଇଠି ଦେଖନ୍ତୁ, 4 ନମ୍ବରରେ ରହିଛି PAN card service. PAN card service option ଉପରେ ଆପଣ ପ୍ରେସ୍ କରି ରଖିବେ। ଏହାପରେ ଏଇଭଳି ସବୁ ଅପସନ୍ ଗୁଡ଼ିକ ଆସିଯିବ। ଏଠି ଆପଣଙ୍କୁ track your PAN card option ଉପରେ କ୍ଲିକ୍ କରିବାକୁ ପଡ଼ିବ। Track your PAN card option ଉପରେ ଏବେ କ୍ଲିକ୍ କରିଦେବା। ଏଠି କ୍ଲିକ୍ କଲା ପରେ ଦେଖନ୍ତୁ କ'ଣ ଆସୁଛି। ଏଠି ଆମକୁ ଟ୍ରାକ୍ କରିବାର ଫର୍ମଟି ଫିଲ୍ଅପ୍ କରିବାକୁ ପଡ଼ିବ। ଟ୍ରାକ୍ କରିବାର ଫର୍ମଟି କ'ଣ ରହିଛି ଦେଖନ୍ତୁ। ପ୍ରଥମେ ଆପଣଙ୍କର ଆପ୍ଲିକେସନ୍ ଆଣ୍ଡ କୁପନ୍ ନମ୍ବର ବା କୁପନ୍ ନମ୍ବର। ଆପଣଙ୍କ ପାଖରେ ଯଦି ଆପଣଙ୍କର କୁପନ୍ ନମ୍ବର ଅଛି, ତେବେ ଆପଣ ଆପଣଙ୍କର କୁପନ୍ ନମ୍ବର ଦେଇଦେବେ। ଆପଣ ଆପ୍ଲାଏ କଲା ପରେ ଆପଣଙ୍କର ମୋବାଇଲକୁ ମେସେଜ୍ ଆସିଥିବ। ମେସେଜଟି ଆପଣଙ୍କୁ ଶୋ ହେଉଛି, ଆପଣମାନେ ଦେଖିପାରୁଥିବେ। ମୋର ଯେଉଁ ମେସେଜଟି ଆସିଛି, ସେ ମେସେଜରେ ଯେଉଁ ନମ୍ବରଟି ଆସିଥିବ, କୁପନ୍ ନମ୍ବର, ସେଟାକୁ ଦେଇଦେବେ। ପୁରା କ୍ଲିଅର୍ ଲେଖିଦେବେ କୁପନ୍ ନମ୍ବରଟିକୁ। କୁପନ୍ ନମ୍ବର ଦେଲା ପରେ ଆପଣଙ୍କୁ ତଳେ ଆପଣଙ୍କର ଡେଟ୍ ଅଫ୍ ବାର୍ଥ ସିଲେକ୍ଟ କରିବାକୁ ପଡ଼ିବ। ଆପଣଙ୍କର ଯାହା ଡେଟ୍ ଅଫ୍ ବାର୍ଥ ହେଇଥିବ, ଆପଣ ଆପଣଙ୍କର ଡେଟ୍ ଅଫ୍ ବାର୍ଥଟି ଏଠି ସିଲେକ୍ଟ କରିଦେବେ। ଡେଟ୍ ଅଫ୍ ବାର୍ଥଟି ସିଲେକ୍ଟ କରିସାରିଲା ପରେ ସାଇଡ଼୍ରେ ଦେଖନ୍ତୁ, ଆପଣଙ୍କୁ କ୍ୟାପଚା ମିଳୁଛି। ଏଇ ଯେଉଁ କ୍ୟାପଚା ମିଳୁଛି, ଏ କ୍ୟାପଚାକୁ ଆପଣ ଫିଲ୍ଅପ୍ କରିଦେବେ। ଯଦି ଆପଣ ଏ କ୍ୟାପଚାକୁ ଜାଣିପାରୁନାହାନ୍ତି, ତେବେ ଆପଣଙ୍କୁ ଦୁଇଟି ତୀର ଚିହ୍ନ ଦେଖିବାକୁ ମିଳୁଛି ସର୍କଲ୍ ଆକାରରେ। ଏଠି କ୍ଲିକ୍ କରିଦେବେ, କ୍ୟାପଚା ବଦଳିଯିବ। ଆପଣ ସେ କ୍ୟାପଚାକୁ ଏବେ ଏଣ୍ଟର କରିଦେବେ। ଦେଖନ୍ତୁ, ମୁଁ ଏବେ କ୍ୟାପଚା ଏଣ୍ଟର କରୁଛି। କ୍ୟାପଚା ଏଣ୍ଟର କରିସାରିଲା ପରେ ତଳେ ଦେଖନ୍ତୁ, ଆପଣଙ୍କୁ ଦୁଇଟି ଅପସନ୍ ମିଳୁଛି, ଗୋଟେ ସର୍ଚ୍ଚ ଆଉ ଗୋଟେ ରିସେଟ୍। ଆପଣ ଏଇ ସର୍ଚ୍ଚ ଅପସନ୍ ଉପରେ କ୍ଲିକ୍ କରିଦେବେ। ସର୍ଚ୍ଚ ଅପସନ୍ ଉପରେ କ୍ଲିକ୍ କଲା ପରେ ଏଇ ଯେଉଁ ଆପଣ କୁପନ୍ ନମ୍ବର ଦେଇଛନ୍ତି, ତାକୁ ସର୍ଚ୍ଚ କରାଯିବ। ଦେଖନ୍ତୁ, ସର୍ଚ୍ଚ କଲା ପରେ ଆପଣଙ୍କ ଆଗରେ ଏଇଭଳି ଇଣ୍ଟରଫେସ୍ ଆସିବ। ଯଦି ଆପଣଙ୍କର ପାନ୍ କାର୍ଡ଼ଟି ହୋଇଯାଇଥିବ, ତେବେ ଆପଣମାନଙ୍କୁ ଡାଉନଲୋଡ଼୍ କରିବାକୁ ମଧ୍ୟ ଅପସନ୍ ମିଳିଯାଇପାରେ। କିନ୍ତୁ ମୁଁ ଏବେ ଏବେ ଆପ୍ଲାଏ କରିଛି, ମୋର ଷ୍ଟାଟସ୍ଟି ଏଇଭଳି ଦେଖିବାକୁ ମିଳୁଛି। ଦେଖନ୍ତୁ, ଆପଣଙ୍କର ଯେଉଁ ନାଁ ରହିଥିବ, ଆପଣଙ୍କର କେବଳ ଯେପରି ଆପଣଙ୍କର ରାଜେଶ କୁମାର ରାଉତ, ତେବେ ଆପଣଙ୍କୁ ଆର୍ ଅକ୍ଷରଟି ଦେଖିବାକୁ ମିଳିବ। ତାପରେ ଯେଉଁ ଲେଟର୍ ଗୁଡ଼ାକ, ସେସବୁ ଗୁଡ଼ିକ ହାଇଡ଼୍ ହୋଇ ରହିଥିବ। କୁମାରରେ ମଧ୍ୟ କେ ଦେଖିବାକୁ ମିଳିବ। ଏହାପରେ ଆପଣଙ୍କର ଟାଇଟେଲ୍ ଯାହା ହେଇଥିବ, ଟାଇଟେଲ୍ର ପ୍ରଥମ ଅକ୍ଷରଟି ଦେଖିବାକୁ ମିଳିବ। ତାପରେ ଆଉ ସବୁ ହାଇଡ଼୍ ହୋଇକି ଥିବ। ଏଇଭଳି ସବୁ ଆପଣମାନେ ଦେଖିପାରିବେ। ଆପ୍ଲାଏ ଡେଟ୍ ମଧ୍ୟ ରହିଛି, କେଉଁଦିନ ଆପ୍ଲାଏ ହେଇଛି। ମୋର ଏଇ ଡେଟ୍ରେ ଆପ୍ଲାଏ ହେଇଛି, 21/10/2024ରେ। ଆପଣ ଆପଣଙ୍କର ଷ୍ଟାଟସ୍ଟିକୁ ଏଇଭଳି ଟ୍ରାକ୍ କରିପାରିବେ। ଟ୍ରାକ୍ କରିବାର ପ୍ରୋସେସ୍ଟି ଆପଣଙ୍କୁ କହିଦେଲି। ଯଦି ଆପଣଙ୍କର କିଛି ପ୍ରୋବ୍ଲେମ୍ ହେଉଛି, ତେବେ ଆପଣ କମେଣ୍ଟ କରନ୍ତୁ।